ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀ, ପରମେଶ୍ୱରଙ୍କ ସୃଷ୍ଟିକୁ ଦେଖି ଆପଣ ଧନ୍ୟବାଦ ଦିଅନ୍ତୁ। ସେ କି ପ୍ରକାର ଭାବରେ ଆକାଶ, ପୃଥିବୀ, ସମୁଦ୍ର ସୃଷ୍ଟି କରିଅଛନ୍ତି, ତାହା ଯେତେବେଳେ ଆପଣ ଦେଖିବା ପାଇଁ ବୁଲି ଯାଉଛନ୍ତି, କେଡ଼େ ସୁନ୍ଦର, କେଡ଼େ ମନୋହର ଲାଗୁଛି। ସମୁଦ୍ରର ଜଳ, ପର୍ବତ ଗଣରେ ଜଙ୍ଗଲ ଏବଂ ଆକାଶର ସୁନେଲି ଏବଂ ମେଘଧନୁ ଯେତେବେଳେ ଆପଣ ଦେଖୁଛନ୍ତି, କେଡ଼େ ଆନନ୍ଦ ଉପଭୋଗ କରୁଛନ୍ତି, କେଡ଼େ ସୁନ୍ଦର ଭାବୁଛନ୍ତି, ସୃଷ୍ଟିକର୍ତ୍ତାକୁ ମନେ ମନେ ଚିନ୍ତା କରି ଧନ୍ୟବାଦ ଦେଉଛନ୍ତି। କିନ୍ତୁ ତା ସହିତ ବେଳେବେଳେ ଆପଣା ଜୀବନକୁ ନେଇ ଆପଣ ନିରାଶ ହେଇଯାଆନ୍ତି। ଆପଣଙ୍କର ଜୀବନ ଶୈଳୀକୁ ନେଇ ଆପଣ ନିରାଶ ହେଇଯାଆନ୍ତି। ଆପଣଙ୍କ ଶରୀରର ଗଠନକୁ ନେଇ ଆପଣମାନେ ନିରାଶ ହେଇଯାଆନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ପରମେଶ୍ୱର ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ନିର୍ମାଣ କରିଛନ୍ତି। ଯେଉଁ ସମୁଦ୍ରକୁ ଆପଣ ଦେଖୁଛନ୍ତି, ଯେଉଁ ଆକାଶକୁ ଆପଣ ଦେଖୁଛନ୍ତି, ଯେଉଁ ନଦୀ, ଝରଣା ଏବଂ ମନୁଷ୍ୟକୃତ ଯେଉଁ ସପ୍ତାଶ୍ଚର୍ଯ୍ୟକୁ ଆପଣ ଦେଖୁଛନ୍ତି, ତ ଏ ମଧ୍ୟରୁ ତାଜମହଲ ଅନ୍ୟତମ ଭାରତ, ତାହାକୁ ଦେଖି ଆପଣ ଏତେ ସୁନ୍ଦର କହୁଛନ୍ତି। ଧ୍ୟାନ ଦିଅନ୍ତୁ, ଏ ସମସ୍ତଙ୍କ ଠାରୁ ଆପଣ ସ୍ୱତନ୍ତ୍ର ଅଟନ୍ତି। ଆପଣ ଅତି ସୁନ୍ଦର ଅଟନ୍ତି। ଆପଣଙ୍କୁ ଉତ୍ତମ ଭାବରେ ପ୍ରଭୁ ସୃଷ୍ଟି କରିଛନ୍ତି, କାରଣ ପରମେଶ୍ୱରଙ୍କର ପ୍ରିୟ ଏବଂ ଅତି ଉତ୍ତମରୁ ଉତ୍ତମ ଆପଣ ଅଟନ୍ତି। ଆପଣଙ୍କ ଜୀବନକୁ ଦେଖି ନିରାଶ ହୁଅନ୍ତୁ ନାହିଁ। ଆପଣଙ୍କର କାର୍ଯ୍ୟଶୈଳୀକୁ ଦେଖି ନିରାଶ ହୁଅନ୍ତୁ ନାହିଁ। ଅନ୍ୟମାନଙ୍କୁ ଆପଣଙ୍କ ସହିତ ତୁଳନା କରି ନିରାଶ ହୁଅନ୍ତୁ ନାହିଁ। ଆପଣଙ୍କର ଜୀବନ ସ୍ୱତନ୍ତ୍ର ଅଟେ। ଆପଣଙ୍କର ଜୀବନ ବହୁମୂଲ୍ୟ ଅଟେ। ଏକ ସ୍ୱତନ୍ତ୍ର ଭାବରେ ପରମେଶ୍ୱର ଆପଣଙ୍କୁ ସୃଷ୍ଟି କରିଛନ୍ତି, କାରଣ ଈଶ୍ୱରଙ୍କ ବାକ୍ୟ ଏ ପ୍ରକାର କହେ, ଗୀତ ସଂହିତା 139ର 14 ଏବଂ 15 ପଦ, "ମୁଁ ତୁମ୍ଭକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ତୁମ୍ଭର କର୍ମ ସକଳ ଆଶ୍ଚର୍ଯ୍ୟ, ଏହା ମୋ ପ୍ରାଣ ଭଲ ରୂପେ ଜାଣେ। ମୁଁ ଗୋପନରେ ନିର୍ମିତ ଓ ପୃଥିବୀର ଅଧସ୍ଥାନରେ ଶିଳ୍ପିତ ହେବା ସମୟରେ ମୋର ଅସ୍ଥି ପଞ୍ଜର ତୁମ୍ଭଠାରୁ ଗୁପ୍ତ ନଥିଲା।" ଆପଣ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଯେଉଁ ନଦୀକୁ ଦେଖି ଆପଣ ସୁନ୍ଦର କହୁଛନ୍ତି, ଯେଉଁ ସମୁଦ୍ରକୁ ଦେଖି ଆପଣ ସୁନ୍ଦର କହୁଛନ୍ତି, ଆକାଶକୁ ଦେଖି ଆପଣ ସୁନ୍ଦର କହୁଛନ୍ତି, ତାଠାରୁ ଅଧିକ ସୁନ୍ଦର ଆପଣ ଅଟନ୍ତି। ତାଠାରୁ ଅଧିକ ମୂଲ୍ୟବାନ ଖ୍ରୀଷ୍ଟଙ୍କ ଦୃଷ୍ଟିରେ ଆପଣ ଅଟନ୍ତି। ଏସବୁ ଆପଣଙ୍କୁ ଉପଭୋଗ କରିବା ପାଇଁ ଦେଇଛନ୍ତି। ଆପଣ କେତେ ମହାନ ଅଟନ୍ତି! ପରମେଶ୍ୱର ଆପଣଙ୍କୁ ଏସବୁ ଦେଇଛନ୍ତି। ଏ ସବୁଠାରୁ ସୁନ୍ଦର, ଏ ସବୁଠାରୁ ମୂଲ୍ୟବାନ ଆପଣ ଅଟନ୍ତି। ଆପଣଙ୍କ ଜୀବନକୁ ଦେଖି ଆପଣ ନିରାଶ ହୁଅନ୍ତୁ ନାହିଁ। ଆପଣଙ୍କର ଆଚିଭମେଣ୍ଟକୁ ଦେଖି ଆପଣ ନିରାଶ ହୁଅନ୍ତୁ ନାହିଁ। ଆପଣ କୌଣସି କ୍ଷେତ୍ରରେ କମି ଯାଇଛନ୍ତି, ଆପଣ ଦୁର୍ବଳ ଅଟନ୍ତି, ଅନ୍ୟଠାରୁ ଆପଣ ଶ୍ରେଷ୍ଠ ନାହାନ୍ତି, ଅନ୍ୟଠାରୁ ମୁଁ ଆଶୀର୍ବାଦ ପ୍ରାପ୍ତ ନୁହେଁ, ଏ ପ୍ରକାର ଚିନ୍ତା କରି ନିଜକୁ ନ୍ୟୁନ ବା ଛୋଟ ମନେ କରନ୍ତୁ ନାହିଁ। ଆପଣ ଯାହା ଅଟନ୍ତି, ପରମେଶ୍ୱରଙ୍କ ଦୃଷ୍ଟିରେ ୟୁନିକ୍ ଏବଂ ଅନ୍ୟତମ ଅଟନ୍ତି। ଆପଣ ସୁନ୍ଦର। ଆପଣଙ୍କର ପ୍ରତ୍ୟେକ ଗଠନ ସୁନ୍ଦର। ଆଜି ନିଜକୁ ଆଜି ଆପଣମାନେ ଉତ୍ସାହିତ କରନ୍ତୁ। ଆପଣ ନିଜେ ଉତ୍ସାହିତ ହୁଅନ୍ତୁ। ଆପଣ ସ୍ୱତନ୍ତ୍ର ବ୍ୟକ୍ତି ଅଟନ୍ତି। ପୃଥିବୀରେ ଯେତେ ଜଣ ଜନ୍ମ ହେଉଛନ୍ତି, ତାଠାରୁ ଆପଣ ସ୍ୱତନ୍ତ୍ର ଏବଂ ଆପଣଙ୍କର ଆଶୀର୍ବାଦ ସ୍ୱତନ୍ତ୍ର ଏବଂ ଆପଣଙ୍କ ଉପରେ ସ୍ୱତନ୍ତ୍ର ଭାବରେ ଈଶ୍ୱରଙ୍କ ଦୃଷ୍ଟି ରହିଛି। ଆଉ ଆପଣଙ୍କୁ ପ୍ରଭୁ ନିଶ୍ଚିତ ଭାବରେ ଆଗକୁ ଆଗକୁ ନେଇଯିବେ। ସେ ଇମାନୁଏଲ ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି। ସେ ପବିତ୍ର ଆତ୍ମା ଆପଣଙ୍କ ସହିତ ଅଛନ୍ତି। ଆପଣ ପ୍ରଚୁର ଆଶୀର୍ବାଦ ପାଇବେ। ପ୍ରଭୁ ଏହି ପଠିତ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।